ବାହାଘର ପରେ ଏବେ ଶାଶୁଘରେ ଅଭିନେତ୍ରୀ ଶ୍ରଦ୍ଧା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଶ୍ରଦ୍ଧା ପାଣିଗ୍ରାହୀ ଅଲିଉଡ଼ର ଜଣେ ସିଙ୍ଗର, ଅଲିଉଡ଼ର ଜଣେ ଆଗ ଧାଡ଼ିର ସିଙ୍ଗର ସନ୍ଦୀପ ପଣ୍ଡାଙ୍କୁ ବିବାହ କରିଛନ୍ତି। ଆଉ ତାଙ୍କର ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଗତକାଲି ସେ ମନ୍ଦିରରେ ବିବାହ କରିଥିଲେ। ଓଡ଼ିଆ ଘରର ରୀତିନୀତିକୁ ଆଦର କରି ସେ ଦୁହେଁ ପରସ୍ପରଙ୍କର ସାଥୀ ବନିଛନ୍ତି, ସାତ ଜନ୍ମର ସାଥୀ ବନିଛନ୍ତି। ଆଉ ଏହାପରେ ତାଙ୍କ ଶାଶୁଘରକୁ ଯାଇଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଆଉ ଶାଶୁଘରେ ତାଙ୍କ ଶାଶୁ ଶ୍ୱଶୁର, ଆଉ ସେ ଶାଶୁଘରେ ପ୍ରଥମ ଦିନ କେମିତି କାଟିଲେ, ଏ ସମ୍ପର୍କରେ ସବୁ କିଛି ଏହି ଭିଡ଼ିଓ ମାଧ୍ୟମରେ ସେ ସବୁକିଛି ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ଏବଂ ତେବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା ଏବଂ ସନ୍ଦୀପଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି? ଆମ ଯଦି ଭଲ ଲାଗୁଛି ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଶ୍ରଦ୍ଧା ପାଣିଗ୍ରାହୀ ଅଲିଉଡ଼ର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଓଡ଼ିଆ ସିନେମା, ସିରିଏଲ୍ ଏବଂ ବହୁତ ସାରା ଆଲବମ୍ରେ ଜବରଦସ୍ତ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ସେ ସନ୍ଦୀପ ପଣ୍ଡାଙ୍କୁ ବିବାହ କରିଛନ୍ତି। ଦୀର୍ଘଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ସରିଯାଇଛି। ଆଉ ବାହାଘର ପରେ ଆଜି ତାଙ୍କ ଶାଶୁ ଘରେ କେମିତି ପ୍ରଥମ ଦିନ ଆଜି କେମିତି କାଟିଛନ୍ତି ଶାଶୁ ଘରେ, ଏହାର ଭିଡ଼ିଓ ମଧ୍ୟ ନିଜେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ଏହାକୁ ଦେଖି ସାରା ତାଙ୍କର ସବୁ ଫ୍ୟାନ୍ ମାନେ ବହୁତ ଖୁସି ଅଛନ୍ତି, ଆଉ ବହୁତ ମନ ଦୁଃଖ କରୁଛନ୍ତି ମଧ୍ୟ, କାହିଁକି କାହାକୁ କିଛି ନ ଜଣାଇ ଶ୍ରଦ୍ଧା ପାଣିଗ୍ରାହୀ ଏମିତି ହଠାତ୍ ବିବାହ କରିନେଲେ। ତେବେ ଦର୍ଶକ ବନ୍ଧୁ, ଶ୍ରଦ୍ଧା ଏବଂ ସନ୍ଦୀପଙ୍କର ରିସେପ୍ସନର ଭିଡ଼ିଓ, ସବୁ କିଛିର ଭିଡ଼ିଓ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଥାନ୍ତି ତାହେଲେ ଆଜିର ଭିଡ଼ିଓଟିକୁ ପ୍ରାୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।